ଅନା ଏତେ ଖୁସି ହଉଛୁ? ହଁ ବୁଢ଼ୀ ମା ଆଜି ଭଲ ଦେଖାଯାଉଛନ୍ତି? ଏ ବୋପା କଣ ଏତେ ଗେଲୁ କରିଦଉଛି ଆଜି ବୁଢ଼ୀ ମାଙ୍କୁ? ହଁ ତୋ କଥା ଆଜି ମାନିଛନ୍ତି ନା? ତୋ କଥା ଆଜି ମାନିଛନ୍ତି, ଲିପଷ୍ଟିକ୍ ଲଗେଇଛନ୍ତି ଆଉ ସବୁ କରିଛନ୍ତି ନା, ସଜବାଜ ଲଗେଇଛନ୍ତି, ସେଥିପାଇଁ ତୁ ଆଜି ଖୁସି ଅଛୁ ଆଉ। ଗୋପାଲ ଗୋପାଲ ହଁ ଏ ବୋପା ମା ଗୋପାଲ ଏତେ ଖୁସି କଣ ପାଇଁ ବା?